ସମ୍ବଲପୁରର ମାଟି ପାନି ଝର୍ସି ହୀରା ନୀଲା ଯେ ମା ସମଲେଇ ଗୋ ଧନ ଧନ ତୋର ଲୀଲା ଇ ବୁଲିନ ନାଇଁ ନ ବୁଲି ଇ ଧୁଲିନ ନାଇଁ ନ ଧୁଲି ଅଜବ ରକମ ଲାଗ୍ସି ଇନ ଭାରତ ମାର ଲୀলা ଯେ ମା ସମଲେଇ ଗୋ ଧନ ଧନ ତୋର ଲୀলা কৃষ্ণ কবির গীতর তান রণ খর্রা পহিল মান গর্রা বাগিরে কর্রা মেছা ধমরা নিডা পিলা যে মা সমলেই গো ধন ধন তোর লীলা এটা আমার মূল কবি যে পড়ুয়া লাছে সম্বলপুরী সাহিত্যর সে হচ্ছেন সত্যনারায়ণ বৈদা সে লেখিছেন সে সম্বলপুরে ଥିଲେ আর এন্টা মাইপুর যে লক্ষিছেন বুলি বুলি করে গোল বজারে হি গাউଥିଲେ এই গীত সবলে হ্যাঁ এটা ଥିଲା ରଣ ଖର୍ରା ପହିଲମାନ ସେଟା ଥିଲା ଆମର ପଶ୍ଚିମ ଓଡ଼ିଶାରେ ଓଡ଼ିଶାର କଥା ନାଇଁ କହୁତେ କୁଶଳଟା ଥିଲା ସେତେବେଳେ ପହିଲମାନ ଥିଲେ ଯେତେ ନାମୀ ନାମୀ ଲୋକମାନେ ଥିଲେ ସେମାନେ ହଜିଗଲେ ଇତିହାସରୁ କାହିଁକି ବୋଲେ ଇତିହାସରୁ ରୋଡ଼ ରାସ୍ତା ନିଥେଇ ସେତେବେଳେ ଅବହେଳିତ ଅଞ୍ଚଳ ତାପରେ ପଇସା ନିଥେଇ ଲୋକଙ୍କର ଚେତନା ନିଥେଇ ବଡ଼େ ବଡ଼େ ପ୍ରତିଭାଧାରୀ ମାନେ ହଜିଗଲେ କୃଷ୍ଣ କବି ସେ ନିଜେ ତ କେମିତି କବି ଆଣିଥିଲେ କୃଷ୍ଣ କବି ରଣ ଖରା ଯେନ୍ ପହିଲମାନ ଯେନ୍ ଥିଲା ମଲ୍ଲ କହିଲେ କି ସେ ମଲ୍ଲ ତାମାନେ ଇତିହାସରୁ ହଜି ତାର ନାଁ ରଖବାର କଥା ନେଇ ସେଟା କିନ୍ତୁ ସେ ଜଣେ ଲେଖିଛନ୍ ବୁଝିଲେ କି ଏଇ ଗୀତରେ ସମସ୍ତେ ଗାଇଛନ୍ ମୂଳ ଗୀତ ସେଟା ସମ୍ବଲପୁରର ମାଟି ପାନି ଝର୍ସି ହୀରା ନୀଲା ଯେ ମା ସମଲେଇ ଗୋ ଧନ ଧନ ତୋର ଲୀଲା ଗୀତ ମାନେ ଆଗ